ଚାଲନ୍ତୁ ଆଜି ଆମେ ଚୁନା ମାଛର ରେସିପିଟି ବନାଇବା। ମୁଁ ଛୋଟ ମାଛକୁ ଧୋଇକି ନେଇଯାଇଛି। ଏଥିରେ ଆମେ ହଳଦୀ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେଲି ମୁଁ। ଆଉ ଲୁଣ ଦେଇଦେବା ଆମେ। ଆମେ ଗୋଳାଇ ଦେବା। ଆମେ ଚୁଲିରେ ତାୱା ବସେଇ ଦବ। ଆମର ତାୱା ଗରମ ହେଇଗଲାଣି। ତେଲ ଦେଇଦବା। ଆମର ତେଲଟା ଗରମ ହେଇଗଲା। ଏବେ ଆମେ ମାଛ ଗୁଡା ଦେଇଦବା। ଆମେ ଓଲଟାଇ ଦେବା। ଆମେ ମସଲା ପ୍ରସ୍ତୁତ କରିବା। ମୁଁ ରସୁଣ ଛଡ଼େଇକି ନେଇଛି। ଅଦା ନଉଛି ମୁଁ। ଜିରା ଦଉଛି। ଏବେ ଏହାକୁ ଆମେ ବାଟି ଦେବା।
ମୁଁ ମାଛ ଗୁଡ଼ାକ ଭାଜିକି ରେଡି କରିଦେଇଛି। ଏ ମସଲାରେ ମୁଁ ଗୁଣ୍ଡ ମିଶାଉଛି, ଏ ହଳଦୀ ଗୁଣ୍ଡ, ଏଠି ଲୁଣ ଦେଉଛି, ସ୍ୱାଦ ଅନୁସାରେ ଦେବେ। ଏଠି ମୁଁ ଲଙ୍କା ଗୁଣ୍ଡ ଦେଉଛି, ମୁଁ ଆଳୁ ଗୋଟେ ନେଉଛି, ଚୋପା ଗୁଡ଼ାକ ଛଡ଼େଇ ଦେବେ। ଆମ କଡ଼େଇଟି ଗରମ ହେଇଯାଇଛି, ଏଥିରେ ଆମର ଏଇ ମସଲା ଗୁଡ଼ାକ ଛାଡ଼ିଦେବା। ପାଣି ଦେଇଦେବା, ଏଥିରେ ଆମେ ଆଳୁ କାଟିଥିବା ପକେଇଦେବା। ଏଥିରେ ଆମେ ଗୋଟେ ବିଲାତି ମିଶେଇଦେବା, ଆମେ ଟିକେ ସମୟ ଘୋଡ଼େଇ ଦେବା। ଲାଗିଗଲାଣି ମସଲାରେ, ଟିକେ ପାଣି ଦେଇଦେବା। ଆଳୁ ଗୁଡ଼ାକ ଆମ ସିଝିଗଲାଣି, ଏବେ ଆମେ ଏଇ ଛୋଟ ମାଛକୁ ମିଶାଇଦେବା।
ଟିକେ ଗରମ ମସଲା ଆମେ ମିଶାଇ ଦେବା ଏଠି, ଟିକେ ମିଟ୍ ମସଲା, ଏବେ ଆମେ ପାଣି ମିଶାଇ ଦେବା। ଫୁଟି ଯାଉ ତରକାରୀଟା ଆମ ରେଡି ହେଇଯାଇଛି। ଏବେ ଆମେ ସର୍ଭ କରିବା। ଏଥିରେ ମୁଁ ସର୍ଭ କରୁଛି ଦେଖନ୍ତୁ ମୁଁ କେତେ ଭଲ ଭାବରେ ସର୍ଭ କରିଦେଇଛି। ଆପଣମାନେ ଆରାମସେ ଘରେ ଏଇ ରେସିପିଟି ବନେଇ ପାରିବେ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, ଏବଂ ନୂଆ କରି ଯଦି ମୋ ଚ୍ୟାନେଲକୁ ଆସିଥିବେ ତାହେଲେ ସବସ୍କ୍ରାଇବ କରିଦେବେ। ଥ୍ୟାଙ୍କ ୟୁ। ବାଏ ବାଏ।